ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆପଣମାନେ ସବୁ ଜାଣିଥିବେ, ପୂର୍ଣ୍ଣିମା ବି ଅଛି, ଭାଗବତ ଜନ୍ମ ଅଛି, ତା ସହିତ ଗ୍ରହଣ ବି ଲାଗୁଛି। ସେଥିପାଇଁ ଆଜି ସକାଳର ଆରମ୍ଭ ଆମେ ପୂଜା କରିକି କରିବା। ସକାଳର କାମ ସାରିକି ଆସିଲି ମୁଁ ଚା ବନେଇବା ପାଇଁ। ଆଉ ଜାଣିଛନ୍ତି, ଚା ବିନା ତ ସକାଳ ଅଧୁରା। ସେଥିପାଇଁ ଚା ଟିକେ ବନେଇ ନେଉଛି। ଆଉ ସଣ୍ଡେ ଗୋଟେ ଦିନ ରହୁଛି, ଯେତେବେଳେ ଆମେ ସାଙ୍ଗରେ ବସିକି ଚା ପିଉ, ମୋ ହଜବେଣ୍ଡ ଆଉ ମୁଁ। ବାକି ଦିନ ତାଙ୍କର ମର୍ଣ୍ଣିଂରେ ଡ୍ୟୁଟି ରହୁଛି, ତ ଏତେ ଟାଇମ୍ ଦେଇପାରନ୍ତିନି। ଆଉ ଇଭିନିଂରେ ଫେରିଲା ବେଳକୁ ରାତି 8ଟା 9ଟା ହେଇଯାଏ। ସେଥିପାଇଁ ସଣ୍ଡେ ହିଁ ଟାଇମ୍ ଟିକେ ମିଳେ। ମୁଁ ଚାରେ ଅଦା ଆଉ ଗୋଲମରିଚ 2ଟା ଆଉ ଗୁଜୁରାତି ଗୋଟେ ଏମିତି ଛେଚିକି ଟିକେ ପକାଏ ଚାରେ, ଭଲ ଲାଗେ ଟେଷ୍ଟଟା। ଆପଣମାନେ ବି ଟ୍ରାଏ କରିବେ। ମୁଁ ଚାର ରେସିପି ବି ସେୟାର କରିଛି ଆଗରୁ। ଏପଟେ ଚା ରେଡ଼ି ହେଉଥିଲା, ମୁଁ ତା ଭିତରେ ଛୋଲେ ଆଳୁ ସିଝେଇ ଦେଇଥିଲି ତରକାରୀ କରିବା ପାଇଁ। ଆଜି ଗ୍ରହଣ ଲାଗୁଛି, ତ ସନ୍ଧ୍ୟାବେଳେ ହିଁ ଖାଇ ନେବାକୁ ପଡ଼ିବ। କ'ଣ ପାଇଁ, ରାତି 9ଟା 58 ମିନିଟ୍ରୁ ଲାଗୁଛି, ତାପରେ ତ ଖାଇ ହେବନି। ସେଥିପାଇଁ ବନେଇକି ରଖିଦେବାର ଅଛି। 12ଟା 58 ମିନିଟ୍ରୁ ଲାଗୁଛି, ତ ପାକ ତ୍ୟାଗ ହେଇଯିବ, ତ ରୋଷେଇ ତ ଆଉ କରିହେବନି। ସେଥିପାଇଁ ମୁଁ ସକାଳେ ହିଁ ସବୁ ପ୍ରିପେୟାର କରିନେଇଥିଲି। ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ବନେଇଛି। ଛୋଲେ ଆଳୁ କଷା ଟାଇପ୍ର କରିଦେଲି, ତାକୁ ରଖିଦେଇଛି। କାଲି ରାତିରେ ହିଁ ମୁଁ ଭାତ ବନେଇ ନେଇଥିଲି ଆଜି ଖାଇବା ପାଇଁ। ପଖାଳ ବନେଇ ଦେଇଛି, ତାକି ଦିନରେ ସକାଳେ ଏତେ ଟାଇମ୍ ମିଳିବନି ବହୁତ ସାରା ଆଇଟମ୍ ବନେଇବା ପାଇଁ। ତ ମୁଁ ଛୋଲେ ଆଳୁ କଷା ଟିକେ କାଢ଼ିକି ରଖିଦେଉଛି ପଖାଳରେ ଖାଇବା ପାଇଁ। ବାକି ପାଣି ଦେଇକି ତାକୁ ଆମେ ଫୁଟେଇକି ତରକାରୀ ଗ୍ରେଭି ଭଳିଆ କରିକି ରଖିଦେବା ପୁରୀରେ ଖାଇବା ପାଇଁ। ପଖାଳ ବି ରେଡ଼ି କରିଦେଇଛି ପାଣି ପସେଇକିନା। ତାପରେ ଟିକେ ଭେଣ୍ଡି ଆଳୁ ବି ଭାଜିଦେଲି ପଖାଳରେ ଖାଇବା ପାଇଁ। ପଖାଳରେ ଗୋଟେ ଭଜା ଭଜି ଆଇଟମ୍ ନିହାତି ଦରକାର। ଆଉ ଯେଉଁ ପାଗ ବନାନ୍ତି ପୋଡ଼ିକିନା, ସେଇଟା ତ ଆଜି ପୂର୍ଣ୍ଣିମା, ଗ୍ରହଣ ବି ଲାଗୁଛି, ତ କରିହେବନି। ସେଥିପାଇଁ ଭଜା ଭଜି ଆଇଟମ୍ ବନେଇଦେବା। ଲାଷ୍ଟକୁ ରଖିଥିଲି ମୋର ପୁରୀ ବନେଇବା ପାଇଁ। ପୁରୀ ପାଇଁ ମୁଁ ଦେଖନ୍ତୁ ଗୁଳା କରିକି ଛୋଟ ଛୋଟ କାଢ଼ି ନେଇଛି। ଆମେ 2 ଜଣ ଆଉ ମୋ ପୁଅ, ଛୋଟ ପୁଅ, ସେ ତ ବେଶୀ ଖାଇବନି। ସେଥିପାଇଁ ଅଳ୍ପ ପୁରୀ ବନଉଛି, ଯେମିତି ଆମେ ଖାଇଦେବୁ, ସରିଯିବ, କିଛି ବଞ୍ଚିବନି। ଅଳ୍ପ ସେଥିପାଇଁ ସବୁ ରୋଷେଇ କରିଛି ଆଜି। ଆପଣମାନେ ଗ୍ରହଣ ଦିନ ୟା ସୂର୍ଯ୍ୟ ପରାଗ ଦିନ କେମିତି କ'ଣ ଖାଆନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।